ଓଡ଼ିଆ ରୀତିକାବ୍ୟ ସାହିତ୍ୟାନୁମୋଦି ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନନ୍ୟ ଶ୍ରେଷ୍ଠ କାବ୍ୟ ବା ଶ୍ରେଷ୍ଠ କୃତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦ ନାୟକ ଏବଂ ନାୟିକାର ଅନୁଚିନ୍ତା ଯେଉଁଟା ଦର୍ଶନାନୁଚିନ୍ତା ସେହି ସମ୍ପର୍କରେ ଯାହା ମୁଁ କିଛି ପୂର୍ବରୁ ଆଲୋକପାତ କରିଥିଲି ବା ଆଲୋଚନା କରିଥିଲି ତାହାର ଅବଶିଷ୍ଟାଂଶ ଆସନ୍ତୁ। କିଭଳି ଭାବରେ କବି ଆଉ ତାକୁ ଆଗେଇ ନେଇଛନ୍ତି କାବ୍ୟକୁ, କ'ଣ କବି ବର୍ଣ୍ଣନା କରିଛନ୍ତି ନାୟକ ଏବଂ ନାୟିକା ଉଭୟ ପୁଷ୍ପକେତୁ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମନରେ ପରସ୍ପର ପାଇବା ଯେଉଁ ବ୍ୟାକୁଳିତ ହୃଦୟ ଆକୁଳିତ ପ୍ରାଣ ଏବଂ ତାଙ୍କର ଭାବନା କିଭଳି ଏକାଦଶ ଛାନ୍ଦରେ ବର୍ଣ୍ଣିତ ହୋଇଛି ଆସନ୍ତୁ ଶୁଣିବା। ମନ କଳ୍ପିତ ସମ୍ପତ୍ତି ସାକ୍ଷାତ ହୋଇବ ମୁହିଁ ଭୋଲା ଭାଗ୍ୟବନ୍ତ ଭୋଲାରେ ଦଇବ ଏତେ କାଳ ସହିବ କି ଏଥକୁ ତାଙ୍କୁ ଜଣାଣ ଯେ ମାଇଲେ ବକି। କବିର କଳ୍ପନା ଆପଣ ଦେଖନ୍ତୁ ଯେ ପରସ୍ପର ମୁଁ ତା ପୂର୍ବପଦରେ ବୁଝେଇଥିଲି ଯେ ଯୁବକ ଭାବୁଛି ବା ନାୟକ ପୁଷ୍ପକେତୁ ଭାବୁଛି ଯେ ମୋ କାନ ମୋର କର୍ଣ୍ଣ ମନ ଏବଂ ନେତ୍ର ଇଏ ପବିତ୍ର ହେଇଯିବ। ଯୁବତୀ ମଧ୍ୟ ଭାବୁଛି ମୁଁ ତାଙ୍କୁ ଦେଖିଦେଲେ ମୋର କର୍ଣ୍ଣ ମୋ ତାଙ୍କ କଥା ଶୁଣିକିରି ଆଖି ଦେଖିକିରି ଏବଂ ମନ ଧରି ରଖିବା ପାଇଁ ହୃଦୟରେ ଚେଷ୍ଟା କରିବ, ଉଭୟ ବ୍ୟାକୁଳିତ ଅଛନ୍ତି। ତେଣୁ ଏହି କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି କବି, ମନ କଳ୍ପିତ ସମ୍ପତ୍ତି ସାକ୍ଷାତ ହୋଇବ। ଆରେ ମନରେ ଯାହା କଳ୍ପନା ଆମେ କରିଛେ, ମନରେ ଯାହା ଆମେ କଳ୍ପନା କରିଛେ ସତେ ଯେମିତି କଳ୍ପିତ ସମ୍ପତ୍ତି ସାକ୍ଷାତରେ ପ୍ରକୃତରେ ମିଳିବ ତ, ଏବଂ ମୁହିଁ ଭଲା ଭାଗ୍ୟବନ୍ତ ଭଲାରେ ରହିବ ଓ ଯଦି ମିଳିଯିବ ତାହେଲେ ୟାଠାରୁ ବଳି ଭାଗ୍ୟବାନ ଲୋକ ବା ଭାଗ୍ୟବତୀ ଲୋକ କିଏ ସେ ସଂସାରରେ ଅଛି ପରସ୍ପର ଭାବୁଛନ୍ତି। ମୁହିଁ ଭଲା ଭାଗ୍ୟବନ୍ତ ଭଲାରେ ରହିବ ଏତେ କା ମାତ୍ର ଏତେ କଥାକୁ ଏ ପରସ୍ପର ଦର୍ଶନାନୁଚିନ୍ତା ଯେଉଁ ଆମେ କରୁଛୁ ପରସ୍ପର ସାକ୍ଷାତ ହେବାର ସାକ୍ଷାତ ଲାଭ କରିବା ପାଇଁ କାଳ ସହିଲେ ହେଲା, ଆମେ କହୁନେ ଓହୋ କାଳ ସହିଲେ ହେଲା, ତେଣୁ ସେହିଭଳି ଉଭୟ ମଧ୍ୟ ଭାବୁଛନ୍ତି ଏତେ କାଳ ସହିବ କି ଏଥକୁ ତାଙ୍କୁ ଜଣାଣ ଯେ ମାଇଲେ ବକି। ତେଣୁ କାଳକୁ ଯେତେବେଳେ ମଣିଷ ସମୟ ଥିଲେ ତ ହେଲା, ଆମେ କହିବେ ନାରେ ଜୀବନଟା ପ୍ରାଣଟା ଥିଲେ ତ ହେଲା, ଜୀବନ ଥିଲେ ତ ହେଲା, କାହିଁକିନା ଏତେ ବ୍ୟାକୁଳିତ ସେମାନେ ହେଇଯାଇଛନ୍ତି, ସିଏ ଭାବୁଛନ୍ତି ବୋଧେ ଯେ ସାକ୍ଷାତ ପୂର୍ବରୁ ହୁଏତ ଆମର ପ୍ରାଣ ବି ଚାଲିଯାଇପାରେ, ତେଣୁ ଏତେ କାଳ ସହିବ କି। ଏବଂ ସେଥିପାଇଁ କ'ଣ କରିଛନ୍ତି ନା ପରସ୍ପର ଶ୍ରୀ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି, କେମିତି ନା ଏଥିକୁ ତାଙ୍କୁ ଜଣାଣ, ଆମେ ତାଙ୍କୁ ଜଣାଣ କରୁଛୁ ବା ଏଇ ପ୍ରସଙ୍ଗକୁ ପରସ୍ପର କେମିତି ଆମେ ସାକ୍ଷାତ ଲାଭ ହେବ ଆଉ ଶରଣ ପଶୁଛୁ ଆମେ କାହା ପାଖରେ ତାଙ୍କୁ ଆମେ ଜଣାଉଛୁ। କାହାକୁ ନା ଯିଏ ମାଇଲେ ବକି, ବକି ଅର୍ଥାତ୍ ବକାସୁରର କଂସରେ ଯେଉଁ ଆପଣ ଜାଣିଛନ୍ତି ଦ୍ୱାପର ଯୁଗର କଥା, ଯେ ପୁତନା ଯାଇକିରି ସ୍ତନ୍ୟପାନ କରିଥିଲା କେମିତି ବାଳେଇ ନୂତନ ଶ୍ରୁତି କାଳେଇ କାଳେ ପି ତାଦୃକ ବକି। ଆରେ ଶ୍ରୁତିକାଳୟରେ ଶ୍ରୁତିକା ଗୃହରେ ଥିଲାବେଳେ ଯିଏ ବକିକୁ ମାରିଥିଲେ ବକ ରାକ୍ଷସର ବା ବକାସୁରର ସ୍ତ୍ରୀ ପୁତନାକୁ ଆମେ ତାଙ୍କୁ ବର୍ତ୍ତମାନ ଜଣାଉଛୁ। ଗୋଟିଏ ସମୟ କହିଛି ଯେ ଉଭୟ ଏଇ କଥା ଚିନ୍ତା କରୁଛନ୍ତି ବୋଲି କବି ଗୋଟିଏ ଗୋଟିଏ ପଦର ଶବ୍ଦରେ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ କବିର କଳ୍ପନା ଅନୁଚିନ୍ତା ଏବଂ କାଳ୍ପନିକତା ଏବଂ ବର୍ଣ୍ଣନା ଶୈଳୀ ଅତି ଚମତ୍କାର ହେଇଛି ଏହି ପଦରେ, ଏବଂ ପରସ୍ପର କେମିତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଶରଣ ପଶୁଛନ୍ତି ସେହି କଥା କବି ଶବ୍ଦଶ୍ଳେଷ ମାଧ୍ୟମରେ ଅର୍ଥ ଗୌରବ ଏବଂ ଶବ୍ଦଶ୍ଳେଷ ଏବଂ ତାର ଯେଉଁ ଅର୍ଥ ଗୌରବ ଏ ଭିତରେ ଦେଖେଇ ଦେଇଛନ୍ତି। ଆସନ୍ତୁ କ'ଣ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି। ତେତେବେଳ ଯାଏ ପଞ୍ଚ ଶରଣ ନା ଶିବ ଦୁଇଥର ବୋଲିଥିବି ଉଚ୍ଚେ ଶିବ ଶିବ ବହୁତକୁ ଅବକାଶ ରହୁନାହିଁ ବଚନେ ସେ କଥା ପରକାଶ ତେତେବେଳ ଯାଏ ପଞ୍ଚସ୍ୱର ନ ନାଶିବ ଓ ପିଣ୍ଡରେ ପ୍ରାଣ ଥିବ ଏବଂ ପଞ୍ଚସ୍ୱର ଯିଏ କନ୍ଦର୍ପ ବର୍ତ୍ତମାନ ପରସ୍ପରକୁ କ'ଣ ହେଇଛି ନା ନାୟକ ନାୟିକା ପରସ୍ପର କନ୍ଦର୍ପାନଳରେ କନ୍ଦର୍ପର ସ୍ୱରରେ ସ୍ୱରଜାଳରେ କଣ୍ଠାଗ୍ରତ ପ୍ରାଣ ହେଇଛନ୍ତି। କବି କହୁଛନ୍ତି ଉଭୟଙ୍କ ପକ୍ଷରେ ଗୁଡ଼ିକ ପ୍ରଯୁଜ୍ୟ, ଏତେବେଳେ ଯାଏ ପଞ୍ଚସ୍ୱର ନ ନାଶିବ ହଉ ତ ସେଇ ପର୍ଯ୍ୟନ୍ତ ପଞ୍ଚସ୍ୱର ଯିଏ କାମଦେବ ଆମକୁ ନାଶ ବିନାଶ ନ କରିଥିଲେ ହେଲା,
କାମ ସ୍ୱରରେ ଆମେ ଦଗ୍ଧୀଭୂତ ହେଉଛୁ ନା, ହୁଏତ ଦେହ ପୋଡ଼ି ଯାଇପାରେ, ତେଣୁ ସେ ପର୍ଯ୍ୟନ୍ତ ଯେତେବେଳେ ଯାଏ ପଞ୍ଚସ୍ୱର ନ ନାଶିବ ଏବଂ ଦୁଇଥର ବୋଲିଥିବି କାହିଁକି ନା ଆଉ ଦୁଇଥର ମୁଁ ଶିବ ଶିବ ନାୟକ ବି ଭାବୁଛି ନାୟିକା ବି ଭାବୁଛି ଶିବଙ୍କୁ ପାଖରେ, କାହିଁକିନା ଶିବ ହେଉଛନ୍ତି କାମଦେବକୁ ଦହନ କରିଦେଇଥିଲେ, ତେଣୁ ଶିବ ଶିବ ବୋଲି ଦୁଇଥର ପାଟିରୁ ଉଚ୍ଚାରଣ ହୋଇଛି, ବେଶୀ କହିବାକୁ ମଧ୍ୟ ଆଉ ଅବକାଶ ନାହିଁ। ହଁ ପାଞ୍ଚ ଦଶଥର କି ଲକ୍ଷେ ଥର ମଧ୍ୟ ଶିବ ମନ୍ତ୍ର ମୁଁ ଜପନ୍ତି, ଶିବଙ୍କ ସହସ୍ର ନାମ ବା ଲକ୍ଷେ ଥର ଜପନ୍ତୁ, କିନ୍ତୁ ସେଥିପାଇଁ ସେ କାମ ଜ୍ୱାଳା ଏଭଳି ଦଗ୍ଧୀଭୂତ ଆମ ଶରୀର କରିଦେଉଛି ଯେ ଆମେ ପାଟିରୁ କେବଳ ନାୟକ କହୁଛି ଏବଂ ତାକୁ ନାୟିକା ସାଙ୍ଗରେ ଆପଣ ଯୋଡ଼ି ଦେଇପାରନ୍ତି, ଏବଂ ନାୟକ କହୁଛି ଦୁଇଥର ଶିବ ଶିବ ହଉ ଶିବ ଶିବ ରକ୍ଷା କର ଶିବ ବୋଲି ଏଇ ଚିନ୍ତା କରିଛନ୍ତି। ଆଉ କାହିଁକି ନା ବହୁତକୁ ଅବକାଶ ନାହିଁ, ବହୁତ ଶିବ ଅଶିବ ବୋଲି ଡାକିବା ପାଇଁ ଅବକାଶ ଆଉ ବେଳ ନାହିଁ, ଏବଂ ରହୁନାହିଁ ବଚନ ସେ କଥା, ସେ କଥା ବଚନରେ ବା ଶବ୍ଦରେ ପ୍ରକାଶ କରିବା ପାଇଁ, ଭାଷାରେ ପ୍ରକାଶ କରିବା ପାଇଁ ଆଉ ପିଣ୍ଡରେ ଆଉ ଧୈର୍ଯ୍ୟ ନାହିଁ, ମୋର ହୃଦୟରେ ଧୈର୍ଯ୍ୟ ନାହିଁ। ଆଉ ଆଉ କ'ଣ ଭାବୁଛନ୍ତି, ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀକି ଜେଣିକି ମୁଁ ଚାହିଁ ଦେଉଥିବି ଟି ତେଣିକି ଦିଶି ଯାଉଥିବ ମୋତେ ନିଶି ନିଦ୍ରା ବେଳ ତ ଦେଖିବି ସେହି ମୋତେ। ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀକି ନାୟକର ଶୋଭା ନାୟିକା ଦେଖୁଥିବ, ନାୟିକାର ଶୋଭା ଦର୍ଶନ କରୁଥିବ, ଯେତେବେଳେ ପରସ୍ପର ମିଳିତ ହୋଇଯିବେ ଗୋଟିଏ ସ୍ଥାନରେ ଏକତ୍ର ହୋଇଯିବେ ସେଇ କଥା ଭାବୁଛନ୍ତି କବି ବର୍ଣ୍ଣନା କରୁଛନ୍ତି। ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀ କି, କେଉଁ ଶୋଭା ଶ୍ରେଣୀ କି, ନା ତା'ର ଡୋଳାର କଟାକ୍ଷର ଚାତୁରୀ ଏବଂ ତା'ର ସୌନ୍ଦର୍ଯ୍ୟ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ଶୋଭା ସୌନ୍ଦର୍ଯ୍ୟ ତାକୁ ଦେଖା, ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀ କି, ସେ ସୌନ୍ଦର୍ଯ୍ୟ ସମୂହକୁ ଅଙ୍ଗର ସମୁଦାୟ ଆବାଦ ମସ୍ତକ ଉଭୟ ଭାବୁଛନ୍ତି। ଆଉ କ'ଣ ହେଇଛି ନା, ଜେଣିକି ମୁଁ ଚାହିଁ ଦେଉଥିବି ଯୁଆଡ଼େ ଜେଣେ, ଯେମିତି କବି ବର୍ଣ୍ଣନା କରିଛନ୍ତି ଜେଣେ ପ୍ରେମ ସୁଧାନିଧି କାବ୍ୟରେ, ଜେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ସେମିତି ମୋତେ ମୁଁ ଯୁଆଡ଼େ ଚାହୁଁଥିବି ତା'ର ସେ ଶୋଭା ବା ସୌନ୍ଦର୍ଯ୍ୟ ସମୂହ ମୋତେ ଦେଖାଯାଉଥିବ। ଦୁଇ ଜଣଙ୍କର ଚିନ୍ତା କହିଛି, ଗୋଟିଏ କଥା ରାଜକୁମାର ଭାବୁଛି, ନାୟିକା ବି ଭାବୁଛି ଯେ ଦର୍ଶନ କଲାବେଳେ ସେ ଶୋଭା ବା ସୌନ୍ଦର୍ଯ୍ୟକୁ ମୁଁ ଜେଣିକି ଚାହୁଁଥିବି ତେଣିକି ସେ ଶୋଭା ମୋତେ ଦେଖାଯାଉଥିବ ଏବଂ ଦିଶି ଯାଉଥିବ ମୋତେ ନିଶି ନିଦ୍ରା ବେଳ ତ ଦେଖିବି ନିଶିରେ, ଏବଂ ରାତିରେ ନିଦ୍ରା ସମୟରେ ଯେତେବେଳେ ସ୍ୱପ୍ନ ମଣିଷ ଦେଖେ, ତେଣୁ ସ୍ୱପ୍ନ ଜାଗ୍ରତ ଅବସ୍ଥାରେ ଏଗୁଡ଼ାକ ଦଶ ଦିଗରେ ଦେଖାଯାଉଥିବ ତା ମୁହଁ, ଏବଂ ଶୋଇଲାବେଳେ ମଧ୍ୟ ସ୍ୱପ୍ନରେ ମଧ୍ୟ ତାକୁ ମୁଁ ଚିନ୍ତା କରି ତାକୁ ମଧ୍ୟ ସେଇ ଶୋଭାର ଆସିକି ଦେଖୁଥିବି। ଏବଂ ଆଉ କ'ଣ ହେଇଛି, ଗୁଣିବା ଶୁଣିବା ହୋଇ ହେବ ସେ ଚରିତ ବଣିବାକୁ ସେହି କଥା ହୋଇବ ତ୍ୱରିତ ହାତମୟ ରସ ବେଳେ ବେଳେ ଜାତ କରୁଥିବ ସେ ହରସ। ତାର ଚରିତ ନାୟିକା, ନାୟିକା ଭାବୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଚରିତ ଏବଂ ନାୟକ ଭାବୁଛି ମଧ୍ୟ ପୁଷ୍ପକେତୁର ଚରିତ, ତେଣୁ ତାଙ୍କର ଚରିତ ଉଭୟ ଉଭୟଙ୍କ କଥା ଭାବୁଛନ୍ତି। ଆଉ ମନରେ ଗୁଣିବା ଏବଂ ଶୁଣିବାକୁ ପଡ଼ିବ, ଗୁଣିବା ଶୁଣିବା ହୋଇ ହେବ ସେ ଚରିତ, ଏବଂ ଗୁଣିକିରି ସେଇ କଥା ଶୀଘ୍ର କହିବାକୁ ମଧ୍ୟ ହେବ, ଏବଂ ଆଉ କ'ଣ ହେବ, ଗୁଣିବା ଶୁଣିବା ହୋଇ ହେବ ସେ ଚରିତ ଭଣିବାକୁ ସେହି କଥା ହୋଇବ ତ୍ୱରିତ, ଭଣିବାକୁ ଅର୍ଥାତ୍ କହିବା ପାଇଁ ସଖୀମାନଙ୍କ ଆଗରେ ସେ ବର୍ଣ୍ଣନା କରିବ, ଏବଂ ଯେମିତି ଲାବଣ୍ୟବତୀ କାବ୍ୟରେ କବି ଦଶମ ଛାନ୍ଦରେ ଏଗାରଶହ ଛାନ୍ଦରେ କହିଛନ୍ତି ସ୍ୱପ୍ନ ବୃତ୍ତାନ୍ତଟା ସଖୀମାନଙ୍କୁ କହୁଛି ଯେ ଦିବ୍ୟ ପୁରୁଷେ ଆସି ବସି ରସି ମୋପାସେ ଅଙ୍ଗେ ଅଙ୍ଗ ମିଳେ ରସଜାତ ବେଳେ ବିଚ୍ଛେଦ ହୋଇଲେ। ଏଇ ଯେଉଁ କଥା କବି ଏକାଦଶ ଛାନ୍ଦରେ ନାୟିକାର ସ୍ୱପ୍ନ ବର୍ଣ୍ଣନା ଅତି ଚମତ୍କାର ଭାବରେ କରିଛନ୍ତି, କେଉଁଠି ଆଜ୍ଞା ନା ଲାବଣ୍ୟବତୀ କାବ୍ୟରେ, ଏବଂ ସେହିଭଳି ଭାବରେ କବି ଅନୁରୂପ ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ମଧ୍ୟ ନାୟିକାର ଚିନ୍ତା ନାୟିକାର ଚିନ୍ତା କହୁଛନ୍ତି ଯେ ସ୍ୱପ୍ନର ଜାଗ୍ରତରେ ଦଶ ଦିଗରେ ତାକୁ ତା'ର ସୌନ୍ଦର୍ଯ୍ୟ ଶୋଭାର ଆସି ଦୁଶିବ, ସ୍ୱପ୍ନରେ ମଧ୍ୟ ଦେଖାଯିବ, ଏବଂ ସେହି କଥା ଗୁଣିବା ଗୁଣମୁଗ୍ଧ ହୋଇକରି ଗୁଣିବା ଏବଂ ଶୁଣିବା ଏବଂ କହିବା ଅନ୍ୟ ଆଗରେ ସଖାମାନଙ୍କ ଆଗରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏ ସଖୀମାନଙ୍କ ଆଗରେ କହିବ, ଆଉ ପୁଷ୍ପ କେତୁ ସଖାମାନଙ୍କ ଆଗରେ ସେ କଥା କହିବ, ତ୍ୱରିତ ଶୀଘ୍ର କହିବ ଆହା ତଦମୟ ରସ, ଏବଂ ତଦ୍ଗତ ହୃଦୟରେ ପରସ୍ପର ପ୍ରତି ରସସିକ୍ତ ହୋଇଯିବ, ଆସକ୍ତ ହୋଇଯିବେ ପରସ୍ପର ମିଳିତ ହେବାର ଯେଉଁ ଆସକ୍ତି ଜାଗ୍ରତ ହେବ, ବେଳେବେଳେ ଜାତ କରୁଥିବ ସେ, ଏବଂ
সেই কথাকু শুণিবা দেখিবা মনরে তাকু ভাবিবা এইসব মধ্য জাত করুথিব হর্ষ জাত করুথিব মনরে যাহা হো আজি ভাগ্য থিলা বলি আমি মিলিত হইগলু পুনি কবি বর্ণনা করুছন্তি নৌ দর্শন এড়ে মনকু হরুছি মন্ত্রমূর্তি করি তাকু বিধাতা গড়িছি অছি তহি রে ধিয়ান সিদ্ধি ন করি পারই কর্ম বলুয়ান মো নৌ দর্শন এড়ে মনকু হরুছি মারি দর্শন নহেকি পরস্পর তো অবলোকন হইনি সাক্ষাৎ হইনি সেপাই তো কবি নামকরণ কলে একাদশ স্থানর দর্শনানু চিন্তা তেণু দর্শন নহিণিকি তো মন হরণ করে নৌচি কী না পরস্পরর চিন্তা করছেন সে মন্ত্র মূর্তিমন্ত করে তাকে বিধাতা গড়িছি সত্যি মন্ত্রকু মূর্তিমন্ত করি জীবন্যাস দিয়ে বিধাতা গড়িছি কি এবং অছি তহিঁরে ধ্যান কেবল একমাত্র তাকে পাইবার যে মনরে যে একমাত্র মন্ত্র কী লোক জপ করতে না ইপ্সিত পদার্থকু সাধ্য বস্তুকু সাধনা কলে আজ্ঞা সাধ্য বস্তু মিলিব তেমন মন্ত্র এটি তো জীবন্যাস পাইছি এবং অছি তহিঁরে ধ্যান কেবল মোর ধ্যান সেইটি রয়েছে উভয় ভাবুম এবং সিদ্ধি করে নপা রই কর্ম মাত্র আমি কর্মবলর কর্ম ভাগ্য দোষ হইতু তাকে সে মন্ত্র সিদ্ধ হয়ে পুনি যেমি লক্ষ্য মন্ত্র জপ কর যেমি যদুমণি হয়গ্রীব মন্ত্র উপাসনা করে যেমি কবি সম্রাট উপেন্দ্র ভঞ্জ রাম তারক মন্ত্র উপাসনা করে অপূর্ব সিদ্ধি কবিত্ব শক্তির অধিকারী হয়েছিল সিদ্ধি লাভ করে ইয়ে যুবক যুবতী ভাবুমান আরে সিদ্ধি ভাগ্য দোষর আও কর্মদোষর নপার এই সিদ্ধি এই আমি সাক্ষাৎ হয়ে পু অর্থাৎ মন্ত্র অছি কিন্তু আমি তাকে পাইপার সিদ্ধ মন্ত্রক জপ করি সিদ্ধি লাভ করে পুনু কবি আউ কোণ কৌ স্বরূপ পিউষ হই হুয়ে অনুমান সমস্ত মতরে নাহি মধুর সমান লভ্য পদার্থ নু হই যা জীব রক্ষিবা করণি কি বি হই চমৎকার কল্পনা আজ্ঞা অতি সুন্দর কল্পনা এটি দিয়েছেন কী না স্বরূপ পিউষ হই হুয়ে অনুমান ইয়ে তাহার রূপ দুই প্রথমে কেছি উভয়ের মনকু আপনার চিন্তা করবে তাহার রূপ পিউষ অর্থাৎ তাহার রূপ রূপটা অমৃত বলে কবি কল্পনা করছেন তাহার রূপ পিউষ অমৃত বলে অনুমান হুয়ে অমৃত যেমি অতি দুর্লভ পদার্থ ইয়ে তাহার রূপ মাধুরী নায়কর রূপ মাধুরী নায়িকার নায়কর মধ্যে রূপ মাধুর্য এবং মাত্র সবু গুণরে অমৃতটা সমান নুহে আজ্ঞা দেখুন অমৃতকু মধ্যে নিন্দা করে দেখছেন অর্থাৎ নায়কর সৌন্দর্য অমৃতঠার সুন্দর নায়িকার সৌন্দর্য মধ্যে অনুরূপ ভাবে অমৃতঠার সুন্দর কী না মধুর গুণরে ইয়ে সমান নুহে অমৃত র মধু অমৃত অমর করে দেই পারে কিন্তু মধুর গুণরে নায়কর সৌন্দর্য বড়িযোগ নায়িকার সৌন্দর্য বড়িযোগ এবং আউ কোণ কবি কৌন লভ্য পদার্থ নুহে আরে অমৃতটা কোণ এতে সহজরে লভ্য হচ্ছে কি অমৃতটা সহজরে লভ্য হবনি কিন্তু আমি চেষ্টা কলে নায়ক নায়িকা পাইপার নায়িকা নায়ককে পাইপার এটা লভ্য পদার্থ অমৃত আজ্ঞা দুর্লভ সে দেবতা মানে সমুদ্র মন্থন হয়েছিল ভগবান তাকে বাটিলে সে খাইক অমর হয়েকি বুলুচান এতে যে এইটা সহজ নুহে অমৃত তেমন অমৃতঠার অমৃত দুষ্প্রাপ্য দুর্লভ কিন্তু ইয়ে লভ্য অর্থাৎ পরস্পর আমি যেমিতি হলে আজ নহলে কালি মিলিত হবু এবং আউ কোণ হয়েছে না জীব যা রক্ষা করণী অমৃত যা জীবকু রখুছি ইয়ে মধ্য যা জীবকু যাওয়া জীবনকু অমরত্ব লাভ খাইলে অমৃত টোপে আজ্ঞা অমর হয়ে যাচ্ছেন দেবতা মানে অমরা তেমন কবি অমরকোষরে বর্ণনা করছেন অমরকোষরে বর্ণিত হয়েছি অমরকোষ হল অভিধান কোষ গ্রন্থ অমরা নির্জরা দেবা অমরা নির্জরা দেবা ত্রিদশা বিবুদ্ধা সুরা সুপ্রবাণ সুমনস ত্রিদিবেশা দিবকোষ ইত্যাদি অমরকোষরে লেখা হয়েছে আজ্ঞা তেমন অমরা নির্জরা সে বুড়া হতে জরা অর্থাৎ জরা ব্যাধি তাকে গ্রাস করে নি কি সে বুড়া হতে সবুলে যুবক হয়েকি রয়েছেন অমরা কিন্তু আমি পরস্পরকু
ଏଇଟା ଦୁର୍ଲଭ ପଦାର୍ଥ ଲଭ୍ୟ ପଦାର୍ଥ ହେଲା ଯିବା ଯାଉଥିବା ପ୍ରାଣ ଅମୃତ ବି ବଞ୍ଚେଇ ଦିଏ ଯାଉଥିବା ଜୀବନ ମଧ୍ୟ ସବୁ ପରସ୍ପର ଆମେ ସାକ୍ଷାତ ହେଲେ ଆମର ରହିଯିବ ମନ କୃପଣକୁ ଯେଉଁ ଚରିତର ତନ ଗଣ୍ଠି କରି ରହିଅଛି କରିକି ଯତନ ମାର ତସ୍କର ଭୟରେ ଦକ ଦକ ହେଉଅଛି ମାତ୍ର ହୃଦୟରେ କବି ଅତି ଚମତ୍କାର ଭାବରେ ଶବ୍ଦ ବିନ୍ୟାସ ଅପୂର୍ବ ଶବ୍ଦ ବିନ୍ୟାସ ସଂଯୁକ୍ତ କରି ପ୍ରୟୋଗ କରିକିରି ଆଉ ଉଭୟଙ୍କର ଭାବନାକୁ ଆଉ ଟିକିଏ ସ୍ପଷ୍ଟ କରିଦେଇଛନ୍ତି ଆରେ ମନ କୃପଣକୁ ଯେଉଁ ଚରିତ ରତନ ମନ କୃପଣ ଲୋକ ଯେମିତି ଆଜ୍ଞା ଧନକୁ ବାନ୍ଧିକିରି ଗଣ୍ଠି କରିକିରି ସାଇତିକିରି ରଖିଥାଏ ମନ ସେମିତି କୃପଣ ଲୋକ ଭଳି ଏ ଚରିତକୁ ନାୟକ ନାୟିକାର ଚରିତ ନାୟିକା ନାୟକର ଚରିତକୁ ଗଣ୍ଠି ଧନ କରି ବାନ୍ଧିକିରି ରଖିଛନ୍ତି ଆଜ୍ଞା ମାତ୍ର ଗଣ୍ଠି କରି ହୋଇଛି ଧରିକି କରିକି ଯତ୍ନ କରିକିରି ଯେତେ ଯତ୍ନ କରି ରଖିଥିଲେ ମଧ୍ୟ ମାର ତସ୍କର ଭୟରେ କୃପଣ ଯେମିତି ଧନ ରଖିଛି ଆଜ୍ଞା ଅତି ଯତ୍ନ କରି କିନ୍ତୁ ମନରେ ସେଇଆ ରାତି ଶୋଇପାରୁନି କାହିଁକିନା ଚୋର ଭୟ ଅଛି ସେମିତି ଏଠି ଚୋର ଭୟ କିଏ ସେ ନା ମାର ଚୋର ମାର ଯେ କନ୍ଧର ପଉଛି ଚୋର ମାର ତସ୍କର ଭୟରେ ମନ ଦକ ଦକ ସବୁବେଳେ ହେଉଛି ଅର୍ଥାତ୍ କୃପଣ ଧନ ସାଇତି ଥିବା ଧନ ଯେମିତି ଚୋରି ହୋଇଯିବା ଭୟରେ ତା ମନ ଦକ ଦକ ହୁଏ ଏଠି ମଧ୍ୟ ଉଭୟ ଉଭୟକୁ ପାଇବା ପାଇଁ ଗଣ୍ଠି ଧନ କରି ରଖିଥିଲେ ମଧ୍ୟ ଗଣ୍ଠି କରି ବାନ୍ଧିକରି ହୃଦୟରେ ରଖିଥିଲେ ମଧ୍ୟ କନ୍ଦର୍ପର ଭୟରେ ମନ ସବୁବେଳେ ଉଦ୍ବିଗ୍ନ ହୋଇକରି ରହିଛି ଭୟ ଅଭିହିତ ହୋଇକରି ରହିଛି ଏବଂ ଦକ ଦକ ହେଉଛି ଦକ ଦକ ଶବ୍ଦ ଗୋଟିଏ ଦେଲେ ସେଇଥିପାଇଁ ଆଉ କ'ଣ ହେଇଛି ଫନ୍ଦା କରିବାର ନିଶ୍ଚୟ ହେଲାଣି ତାହାର ବିଚାର ଇ ଦୁଃଖ ଦଶା କରିବି ସଂହାର ସବୁ ଭାଲ ବର୍ଣ୍ଣାବଳୀ ଆଜ ଯାଏ କେହି ତାହା ପାରିନାହିଁ କଳି ଆଜ ଯାଏ ଭାଲ ବର୍ଣ୍ଣାବଳୀକୁ କପାଳ ଲିଖନ ଆମେ କହୁଛେ କପାଳ ଲିଖନ କିଏ କରିବ ଆନ ଆଜ ଯାଏ ଭାଗ୍ୟ ବର୍ଣ୍ଣାବଳୀ ଭାଗ୍ୟରେ ଲଲାଟ ପତ୍ରରେ ଯାହା ବିଧାତା ଲେଖିଦେଇଛି ତାକୁ କେହି ବଦଳେଇ ପାରିନି କବି ଏ କଥାଟି କହିବାକୁ ଯାଉଛନ୍ତି ଏବଂ କିଭଳି ଭାବରେ କହିଛନ୍ତି ଆସନ୍ତୁ ଶୁଣିବା ଫନ୍ଦା କରିବାର ନିଶ୍ଚୟ ହେଲାଣି ତାହାର ତାକୁ ଫନ୍ଦା କରିବା ଅର୍ଥାତ୍ ତାକୁ କେମିତି ହେଲେ ତାକୁ ପାଇବା ପାଇଁ ଉଭୟ ଚିନ୍ତା କରୁଛନ୍ତି ଫନ୍ଦା ବୋଇଲେ ଗୋଟେ ବେପାର ଅର୍ଥାତ୍ ଇଏ ତାକୁ କେମିତି କେଉଁ ଉପାୟରେ ପାଇବ ସିଏ ମଧ୍ୟ କହୁଛି କେଉଁ ଉପାୟରେ ପାଇବ ଏବଂ ଆଉ କ'ଣ କରିବା ନା ସେହି ରତ୍ନକୁ ଯେଉଁ ଗଣ୍ଠି ଧନ ରତ୍ନ କୃପଣ ଯେମିତି ରତ୍ନକୁ ସାଇତିଛି ଆମେ ସେମିତି ପରସ୍ପର ସୌନ୍ଦର୍ଯ୍ୟ ରୂପକ ରତ୍ନକୁ ସାଇତିକି ରଖିଛୁ ତାକୁ କେମିତି ଆମେ ଲାଭ କରିବୁ ମନରେ ସିନା ଚିନ୍ତା କରିଛନ୍ତି ଦେଖିନାହାନ୍ତି ନା କେହି କାହାକୁ ତେଣୁ ପ୍ରତ୍ୟକ୍ଷାନୁଭୂତି ହେଇନି ତେଣୁ ସାଇତି ଥିବା ଧନକୁ ଆଉ ଫନ୍ଦା କରିବାର ନିଶ୍ଚୟ ହେଲାଣି ତାହାର ତାକୁ ପାଇବାକୁ ଆମେ ବିଚାର କରୁଛୁ ଏବଂ ବିଚାର ଏଇ ଦୁଃଖ ଦଶା କରିବି ସଂହାର ପାଇଗଲେ ପରସ୍ପର ଦୁଃଖ ମେଣ୍ଟିଯିବ ସବୁ ଭାଲ ବର୍ଣ୍ଣାବଳୀ ମାତ୍ର ପୁଣି ଭାବୁଛନ୍ତି ଓ କପାଳରେ ଯାହା ଲେଖନ ଥିବ ମିଳିପାରେ ନ ମିଳିପାରେ ଆଶଙ୍କିତ ହୃଦୟ ବେଳେବେଳେ ହେଇଯାଉଛି କପାଳରେ କପାଳ ଲେଖନ କିଏ କରିବ ଆନ ତେଣୁ କପାଳରେ ଯାହା ଲେଖା ଅଛି ଅବଶ୍ୟ ଫଳିବ ଏବଂ ଆଜ ସବୁ ଭାଲ ବର୍ଣ୍ଣାବଳୀ ଆଜ ଯାଏ କେହି ତାହା ପାରିନାହିଁ ବଳି କପାଳରେ ଯାହା କପାଳ ଲିଖନକୁ କାଟିଦେବା ଲୋକ ଆଜି ଯାଏ ବଳି ତାକୁ ବଳି ଯାଇନି ଅର୍ଥାତ୍ ବିଧାତା ଯାହା ଲେଖିଛି ଅବଶ୍ୟ ମନୁଷ୍ୟର ଭୋଗ ହେବ ପରସ୍ପର ଚିନ୍ତା କରୁଛନ୍ତି କବି ଆଉ ପୁଣି କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଭେଟୁ ବୃଦ୍ଧି ହେବ ଯେ ପ୍ରମୋଦକୁ ପାର ବ୍ୟକ୍ତ ହୋଇବେ ଉପମା ରତନ ପାର ଅଣିମାକୁ କାହିଁ ତର ପ୍ରଳୟ ସୂଚକ ଯାକ କରିବେ କାତର ଓ ପୁଣି ଚିନ୍ତା କରୁଛି ନାୟକ ନାୟିକା ଉଭୟ ଚିନ୍ତା କରୁଛନ୍ତି ଭେଟୁ ବୃଦ୍ଧି ହେବ ଯେ ପ୍ରମୋଦ ପ୍ରମୋଦ ଭେଟୁ ଅର୍ଥାତ୍ ପରସ୍ପର ସାକ୍ଷାତ ବା ପ୍ରତ୍ୟକ୍ଷାନୁଭୂତି ହେଇଗଲେ ଦର୍ଶନ ହେଇଗଲେ ଯେଉଁ ଆନନ୍ଦ ଲାଭ ହେବ ଆଉ ପ୍ରମୋଦ ଯେ ଆନନ୍ଦ ଅକୁପାର ଅକୁପାର ଶବ୍ଦର ଅର୍ଥ ହେଉଛି ଅପ୍ରମେୟ ଅଧିକ ଏବଂ ବା ସମୁଦ୍ର ପ୍ରମୋଦର ସାଗର ସତେ ଯେମିତି ଆମକୁ ସମୁଦ୍ର ମିଳିଗଲା କାହିଁକି ବ୍ୟକ୍ତ ହୋଇବେ ଉପମା ରତ୍ନ ଅପାର ଆରେ ସମୁଦ୍ର ଆରେ ରତ୍ନ ଅଛି ତେଣୁ ତା ନାଁ ହେଉଛି ରତ୍ନାକର ଏଣୁ ଯୁବକ ଭାବୁଛି ଯୁବତୀ ହୃଦୟରେ ଯେଉଁ ରତ୍ନ ଯୁବତୀ ରୂପକ ରତ୍ନ ଯୁବକ ଯୁବତୀ ଭାବୁଛି ଯୁବକ ରୂପକ ରତ୍ନ ଅକୁପାର ସମୁଦ୍ର ଭଳି ପରିପୂର୍ଣ୍ଣ ହୋଇକି ରହି ଅଙ୍ଗ ପ୍ରତ୍ୟଙ୍ଗରେ ତେଣୁ ଆମେ କେମିତି ପରସ୍ପର ଲାଭ କରିବା ତାଙ୍କୁ ମାତ୍ର ଅଣିମାକୁ କାହିଁ ତର
ଅଣିମା ପ୍ରଭୃତି ରତ୍ନ ଆଉ ପାଇବା ପାଇଁ ଆଣିବା ଆଣିବାକୁ କାହିଁ ତର ଅଣିମା ନୁହେଁ ଆଣିମାକୁ ଆଣିମାକୁ ମାତ୍ର ତର କାହିଁ ଇଏ କେମିତି ବ୍ୟାକୁଳତ ହେଉଛନ୍ତି ନା ଆଉ ତାକୁ ଆଣିମା କେମିତି ଆଣିମା ସେ ରତ୍ନମାନଙ୍କୁ ଆଣିମାକୁ ବେଳ କାହିଁ କାହିଁକି ନା ଆରେ ପ୍ରଳୟ ତ ଆସୁଛି ନା ସମୁଦ୍ର ପ୍ରଳୟ ସେ କହୁଛନ୍ତି ସାଗରରେ ବେଳେବେଳେ ପ୍ରଳୟ ଆଉ ପ୍ରଳୟ ପୈବୋଧି ଜଳି ଧୃତବାହନ ଶିବିରଂ ଯେତେବେଳେ ସମୁଦ୍ର ପ୍ରଳୟ ଯେତେବେଳେ ପୃଥିବୀ ପ୍ରଳୟ ହୋଇଯାଉଛି ସବୁ ସମୁଦ୍ର ଜଳାର୍ଣ୍ଣବ ହୋଇଯାଉଛି ତେଣୁ ରତ୍ନ ଆଣିବାକୁ ବେଳ କାହିଁ କବି ତା ମଧ୍ୟ ସୂଚନା ଦେଇଛନ୍ତି ଆଉ କାହିଁକିନା କାହାର ପ୍ରଳୟ ସୂଚାଉଥିବା ଘଟଣାମାନ କ'ଣ ପ୍ରଳୟ ଏଇଠି କିଏ କରୁଛି ନା ପୃଥିବୀ ଜଳାର୍ଣ୍ଣବ ହୋଇଯାଉଛି ସମୟ କାହିଁ ରତ୍ନ ଆଣିବାକୁ ଆରେ ସମୁଦ୍ରରେ ରତ୍ନାକର ତା ନା ରତ୍ନ ଭର୍ତ୍ତି ହେଇଛି ମାତ୍ର ପ୍ରଳୟ ସମୟରେ ତାକୁ ଆଣିବାକୁ ବେଳ ନାହିଁ ସେମିତି ଇଏ ପ୍ରାଣ ଯେତେବେଳେ କଣ୍ଠାଗ୍ରତ ହେଲାଣି ପ୍ରଳୟ ଶବ୍ଦର ଅର୍ଥ ଦୁଇଟା କ'ଣ ନା ଅଷ୍ଟ ସାତ୍ତ୍ୱିକ ବିକାର ସ୍ୱେଦ ବେପଥୁ ରୋମାଞ୍ଚ ଅଶ୍ରୁ ଏଗୁଡ଼ାକ ହେଲା ସାତ୍ୱିକ ବିକାର ଏଗୁଡ଼ାକ ସବୁ ମନରେ ଯେତେବେଳେ ଘଟିଯାଉଛି ଆଉ ମୋହ ଜଡ଼ତ୍ୱ ଇତ୍ୟାଦି ଆସିଯାଉଛି ତେଣୁ ତାକୁ ଆଣିବା ପାଇଁ ବେଳ କାହିଁ ହଁ ଅର୍ଥାତ୍ ନାୟକ ଯେତେବେଳେ ଦେଖିବ ସେ କହୁଛି ମୁଁ ମହାଶକ୍ତ ହୋଇଗଲି ଜଡ଼ ଭଳିଆ ହୋଇଗଲି ହଁ ସିଏ ମଧ୍ୟ ସେଇଭଳି ଭାବିବ ତେଣୁ ସେ ରତ୍ନକୁ ଆଣିବା ପାଇଁ ବେଳ କାହିଁ ଆଜ୍ଞା ଆଜି ଆଉ କ'ଣ କବି କହୁଛନ୍ତି ଏ ହୋଇଲେ ନବ ସୃଷ୍ଟି ହେବ ଯେ ରଚିତ ସଲିଳ ବିହାର ତହିଁ ହୋଇ ଯେ ଉଚିତ ସେହି ରସ ଜର ଜରେ ନୋହିବି ନୋହିବି ବିଳାଳସ ଆଉ ଆନ କାରଣରେ ନା ପ୍ରଳୟ ହୋଇଗଲେ ଆଜ୍ଞା ସବୁ ତ ଜଳରେ ପ୍ଲାବିତ ପୂର୍ବ ପଦରେ କହିଛନ୍ତି ନା ପ୍ରଳୟ ଯେତେବେଳେ ଜଳରେ ତ ସବୁ ଜଳରେ ପ୍ଲାବିତ ହୋଇଯିବ ଆଉ ରତ୍ନ ଆମେ କେଉଁଠୁ ପାଇବୁ ପୁଣି କବିତାକୁ ଟିକିଏ ସ୍ପଷ୍ଟ କରିଦେଇଛନ୍ତି 19 ପଦରେ ଏ ହୋଇଲେ ନବସୃଷ୍ଟି ହେବ ଆରେ ପ୍ରଳୟ ଯେତେବେଳେ ଭଗବାନ ଯେତେବେଳେ ପ୍ରଳୟ କରିଦେଉଛନ୍ତି ସତ୍ୟ ତ୍ରେତୟା ଦ୍ୱାପର କଳିଯୁଗ ସରିଗଲେ ଆଜ୍ଞା ପ୍ରଳୟ ଆସୁଛି ପ୍ରଳୟ ଆସିଲେ ପ୍ରଳୟ ପୈବୋଧି ଦଳେଇ ପ୍ରଳୟ ଯେତେବେଳେ ଚାରିଆଡ଼େ ହୋଇଯାଉଛି ଆଉ ଏ ସମଗ୍ର ସୃଷ୍ଟି ଜଳାର୍ଣ୍ଣବ ହୋଇଯାଉଛି କିଛି ସତ୍ତା ରହୁନି ଭଗବାନ ପୁଣି ନୂତନ ସୃଷ୍ଟି ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରୀ ହିରଣ୍ୟଗର୍ଭରୁ ଉପରେ ପୃଥିବୀକୁ ତିଆରି କରୁଛନ୍ତି ଏବଂ ସେଇ ଯେଉଁ କଥା ଇଏ ହୋଇଲେ ନବସୃଷ୍ଟି ତ ଆରେ ନୂଆ ହେଇକି ତ ସୃଷ୍ଟି ହେବ ପ୍ରଳୟ ହେଇଗଲେ ଆଉ କ'ଣ ହେବ କିଛି ତ ନଥିବ ତେଣୁ ନୂତନ ସୃଷ୍ଟି ହେବ ଆଉ ସଲିଳ ବିହାର ତ ହିଁ ହୋଇବା ଉଚିତ କେବଳ ପ୍ରଳୟ ଜଳରେ ସବୁ ପ୍ରଭାବିତ ହୋଇଯିବ ଏବଂ ନୂଆ ସୃଷ୍ଟି ରଚନା ହେବ ଆଉ ଯାହାଫଳରେ କ'ଣ ହେବ ମନରେ ଆସୁଥିବା ଯେଉଁ ମୋହ ଜଡ଼ତ୍ୱ ଆଉ ସାତ୍ୱିକ ବିକାର ସବୁ ମଧ୍ୟ ଲୋପ ପାଇଯିବ ନୂଆ ହୋଇକିରି ଆଉ ଥରେ ସୃଷ୍ଟି ହେବ ଅର୍ଥାତ୍ ଆବେଗ ଉତ୍କଣ୍ଠା ପାଇବାର ଲାଳସା ଏଗୁଡ଼ିକ ଜାଗ୍ରତ ହୋଇଯିବ ଆଉ ପୁରୁଣା ଜିନିଷ ସବୁ ଲୋପ ହୋଇଯିବ ନୂଆ ସୃଷ୍ଟି ହେଲେ ନୂଆ ମନରେ ଆଉ ଥରେ ଆସବ ତେଣୁ ମୋହତ୍ୱ ଜଡ଼ତ୍ୱ ପ୍ରଭୃତି ଲୋପ ହୋଇଯିବ ଆଉ କ'ଣ ହେବ ନା ସେହି ରସ ଜର ଜରେ ନୋହିବି ଲାଳସ ଆଉ ଆନ କାରଣରେ ତେଣୁ ସେହି ରସର ହୃଦୟରେ କେମିତି ମୁଁ ଧାରଣ କରି ନାୟିକାକୁ ପାଇବି ନାୟକ ମଧ୍ୟ କହୁଛି ମୁଁ ନାୟକକୁ ପାଇବି ଅନ୍ୟ କାରଣ ମୋର ଆଉ କିଛି ନାହିଁ ନୂତନ ସୃଷ୍ଟି ହୋଇଯିବ ମନରେ ଆବେଗ ଉତ୍କଣ୍ଠା ଇତ୍ୟାଦି ଜାଗ୍ରତ ହେବ ପାଇବାର ଇଚ୍ଛା ଅଭିପ୍ସା କିନ୍ତୁ ମୋହତ୍ୱ ଜଡ଼ତ୍ୱ ପ୍ରଭୃତି ଲୋପ ହୋଇଯିବ ଯେମିତି ପ୍ରଳୟରେ ଲୀନ ହୋଇଯାଏ ନୂତନ ସୃଷ୍ଟି ହୁଏ ଇତ୍ୟାଦି ଆଉ କ'ଣ କବି ବର୍ଣ୍ଣନା କରୁଛନ୍ତି ତ୍ରିବିଧ ତ୍ରିବିଧି ବଶୀକରଣ ବୋଲନ୍ତି ସଂସାର କି ମନ୍ତ୍ର କି ମଣି କେଉଁ ଔଷଧି ସାର ପଚାରନ୍ତି କେଉଁ ପାଇ ଘେନିଥାନ୍ତି ତାହା ଚତୁରାକ୍ଷ ବେଳ ପାଇ ଚମତ୍କାର ବର୍ଣ୍ଣନା ଆଜ୍ଞା ତ୍ରିବିଧି ବଶୀକରଣ ବୋଲନ୍ତି ଆରେ ସଂସାରରେ ସମସ୍ତ ଲୋକମାନେ କହୁଛନ୍ତି ବଶୀକରଣ ପରସ୍ପରକୁ ଲାଭ କରିବା ବଶୀ ଏ ଯେଉଁ ଅଣିମା ଆଦି ଅଷ୍ଟ ଐଶ୍ୱର୍ଯ୍ୟ ଅଛି ଅଣିମା ଲଘିମା ପ୍ରାପ୍ତି ପ୍ରାକାମ୍ୟ ତହି ମହିମା ତଥା ଇଶିତ୍ୱଞ୍ଚ ବଶିତ୍ୱଞ୍ଚ ଯଥା କାମ ବସାହିତା ବଶିତ୍ୱ ଅର୍ଥାତ୍ ବଶୀକରଣ ବିଦ୍ୟା ଯେଉଁ ଯାଦୁକରମାନେ ଦେଖାଉଛନ୍ତି ବଶୀକରଣ ବିଦ୍ୟା ବଳରେ ଆପଣଙ୍କୁ ମୋହିତ କରିଦେଉଛନ୍ତି ସେମିତି ତ୍ରିବିଧ ବିଦ୍ୟା ସଂସାରରେ ଅଛି ଗୋଟିଏ ହେଉଛି ତ୍ରିବିଧି ବଶୀକରଣ ବଶୀଭୂତ କରିବାର
ନାୟକକୁ ବଶୀଭୂତ କରିବାର ନାୟିକା ଭାବୁଛି, ନାୟିକାକୁ ବଶୀଭୂତ କରିବାର ନାୟକ, ଏ ସଂସାରରେ ତିନିଟା ମୁଖ୍ୟ କାରଣ ଅଛନ୍ତି। କ'ଣ ନା ମଣି ମନ୍ତ୍ର ଔଷଧି, କି ମନ୍ତ୍ର କି ମଣି କି ଔଷଧି, ମନ୍ତ୍ର ବଳରେ ବଶୀଭୂତ ହୋଇପାରିବ ଆଉ ଔଷଧି ବଳରେ ବଶୀଭୂତ ହୋଇପାରିବ। ଗୁଣିଗା ରେଡ଼ି କରିକିରି ଆଜ୍ଞା ଚେରମୂଳ ଟିକେ ଦେଇଦେଉଛନ୍ତି, ଗୁଣିଆ ସବୁ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି, ଠକିକିରି ହଉ ବା ମନରେ ବିଶ୍ୱାସ ଜନ୍ମେଇକିରି ହଉ, ଆଉ ମନ୍ତ୍ର ବଳରେ ବ୍ରାହ୍ମଣ କହୁଛି ନାହିଁ ଏଇ ମନ୍ତ୍ର ଜପ କରିବା ଏ କରିବା ଇତ୍ୟାଦି ଏସବୁ ଚାଲିଛି। ସଂସାରରେ ତିନୋଟି କାରଣ ବସି ଜଣକୁ ବଶୀଭୂତ କରିବା ପାଇଁ, ଅର୍ଥାତ୍ ତୁମ ପ୍ରତି ନିଜ ପ୍ରତି ଆସକ୍ତ କରିବା ପାଇଁ ତିନିଟା ଉପାୟ ଅଛି, ଗୋଟିଏ ମନ୍ତ୍ର, ଗୋଟିଏ ମଣି, ଗୋଟିଏ ଔଷଧି। ପଚାରନ୍ତି କେ ଉପାୟ ଘେନିଥାନ୍ତି ତାହା ଚତୁରାକ୍ଷ ବେଳ ପାଇ, ତେଣୁ ଚତୁରାକ୍ଷ ହେବାରେ ଆଉ ସେଇ କେଉଁଟି ଶ୍ରେଷ୍ଠ, ଏଇ ତିନୋଟିରୁ କେଉଁଟି ଶ୍ରେଷ୍ଠ ସେତକ ଜାଣିବା ପାଇଁ ଲୋକଙ୍କୁ ବୁଝି ନେଇକିରି ଆଉ ଚାରିଚକ୍ଷୁ ମିଳନ ବେଳେ ମୁଁ ପ୍ରୟୋଗ କରିପାରନ୍ତି। ଏଇ ଯେଉଁ ତିନି ପ୍ରକାରର ମଣି ମନ୍ତ୍ର ଔଷଧି ଲୋକ ଜାଣିଛନ୍ତି କି ଉପାୟରେ ପଚାରନ୍ତି, ମୁଁ ଲୋକ କାହାକୁ ପଚାରନ୍ତି ସେମିତି ହୃଦୟର ମନର କଥାଟା ବ୍ୟକ୍ତ କରିବା ପାଇଁ, ସେ ରାଜକୁମାର ଏବଂ ମଧ୍ୟ ରାଜକୁମାରୀ ଟିକେ ଡରୁଛନ୍ତି ଯେ ଏମିତି କିଏ ସେ ବିଶ୍ୱାସୀ ବା ବିଶ୍ୱାସ ଭାଜନ ଲୋକ ଅଛି ଯାହାକୁ ମୁଁ ପଚାରନ୍ତି ଯେ କେଉଁ ଉପାୟରେ ଚତୁରାକ୍ଷ ସମୟରେ ମୁଁ ତାକୁ ବଶୀଭୂତ କରିବି। ପରସ୍ପର ସନ୍ଦନ ପ୍ରତ୍ୟକ୍ଷାନୁ ଦର୍ଶନ ବେଳେ ପରସ୍ପର ଆମେ କେମିତି ବଶୀଭୂତ କରିଦେଇପାରିବୁ, ନାୟିକା ମୋ ପ୍ରତି ଆସକ୍ତ ହେବ, ନାୟକ ତା ପ୍ରତି ଆସକ୍ତ ହେବ, ଏଇଟା କେମିତି ଆମେ ପାଇପାରିବୁ। ସେଇଭଳି ବିଶ୍ୱାସ ଭାଜନ ବିଶ୍ୱାସୀ ଲୋକ କିଏ ଅଛି ମୁଁ ତାକୁ ପଚାରନ୍ତି। ଏହିପରି ଭାବରେ କବି 20ଟି ପଦରେ ଆଜ୍ଞା ଗୋଟିଏ ଗୋଟିଏ ଶବ୍ଦରେ ଗୋଟିଏ ଗୋଟିଏ ପଦରେ ଆପଣ ଉଭୟଙ୍କର ଦର୍ଶନାନୁ ଚିନ୍ତା ବର୍ଣ୍ଣନା କରିଛନ୍ତି। ଏହାପରେ 21 ପଦ ଠାରୁ କବି କ'ଣ କରିଛନ୍ତି, ପୃଥକ ଭାବରେ, ଅର୍ଥାତ୍ ନାୟିକା ପୃଥକ ଭାବରେ ଭାବୁଛି, ନାୟକ ପୃଥକ ଭାବରେ ଭାବୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ମିଳିଲେ ବା ସୁଯୋଗ ମିଳିଲେ ଆମେ ଆଉ ଗୋଟିଏ ଶବ୍ଦରେ ଦୁଇ ଦୁଇ ଅର୍ଥ ନଥାଇକିରି ଗୋଟିକ ଶବ୍ଦରେ ଗୋଟିଏ ଗୋଟିଏ ଅର୍ଥ ପରସ୍ପର ଦର୍ଶନାନୁ ଚିନ୍ତା ପୃଥକ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ ଉଲ୍ଲେଖ କରିଛନ୍ତି ପୁଷ୍ପକେତୁର ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ସୁଯୋଗ ମିଳିଲେ। ନମସ୍କାର।